સ્થગિત રહેલા બિળાસુણી મહોત્સવ ગ્રામાંચળર જનસાધારણ મનોરંજન ઉદ્દેશ્યરે કટક જિલ્લા નિયાળી બ્લક બિળાસુણીરે અંચળવાસી ઓ બેદ અનુષ્ઠાન મિળિત સહયોગરે 2024 નવેમ્બર 28-30 ઓ ડિસેમ્બર 1 તારીખરે તૃતીય મહોત્સવ પાળિત હોવા દિન ધાર્ય હોઈ મુખ્ય કર્મકર્તાંક માતૃંક શારીરિક અસ્વસ્થતા કારણ જોગુ સબુ આયોજન પરે બી મહોત્સવ સ્થગિત રહેલા કિંતુ તિન દિન ધરી ફૂટબલ મ્યાચ હેબ બોલી કમિટી સભાપતિ શિક્ષાવિદ મદન મોહન જેના ગણમાધ્યમકુ સૂચના દેઇછંતિ। બેદ કાર્યાલય પરિસરરે આયોજિત સાંવાદિક સંમેલનરે કર્મકર્તાંક ઉપસ્થિતિરે સૂચના પ્રદાન કરાયછી। ମୁଁ ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ବିଳାସୁଣୀ ସାମାଜିକ ଉନ୍ନୟନ ସଂସ୍ଥା ସହଭାଗିତା ଭେଦା ଆନୁକୂଲ୍ୟରେ ଏ ଯେଉଁ ତୃତୀୟ ବିଳାସୁଣୀ ମହୋତ୍ସବ କମିଟିର ମୁଁ ସଭାପତି। ବଡ଼ ଦୁଃଖ ଆଉ ପରିତାପର ବିଷୟ ଆପଣମାନଙ୍କୁ ଆଉ ଥରେ ଡାକିକି ଆମେ ଆମର ଅନ୍ତର୍ନିହିତ ବେଦନାକୁ ବ୍ୟକ୍ତ କରିବା ପାଇଁ ଭଲ ମନେ କଲୁ। ଆପଣମାନେ ସମସ୍ତେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ, ଆଜ୍ଞା ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ସମ୍ବାଦଦାତାମାନଙ୍କୁ ଆଉ ଛାପା ଗଣମାଧ୍ୟମରେ ମଧ୍ୟ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବଡ଼ ଦୁଃଖ ପରିତାପର କଥା, ଆପଣମାନେ ଜାଣିଛନ୍ତି ବିଳାସୁଣୀ ସାମାଜିକ ଉନ୍ନୟନ ପରିଷଦ ଭେଦାର ସମ୍ପୂର୍ଣ୍ଣ ସହଭାଗିତାରେ ହିଁ ଏ ବିଳାସୁଣୀ ମହୋତ୍ସବକୁ ସଠିକ ରୂପରେଖ ଦିଅନ୍ତି। ଏ ବର୍ଷ ତୃତୀୟ ମହୋତ୍ସବ ବହୁତ ସୁନ୍ଦର ଭାବରେ ହେବା ପାଇଁକି ପରିକଳ୍ପନା କରାଯାଇଥିଲା, କିନ୍ତୁ ଭଗବାନଙ୍କର କ'ଣ ଏମିତି ରହିଲା ଗୋଟେ ବିପର୍ଯ୍ୟୟ। ଆମର ଏ ସାଂସ୍କୃତିକ ପରିବାରର ଯିଏ ମା ଆଉ ଆମ ବିଳାସୁଣୀ ପଞ୍ଚାୟତର ଯିଏ ପ୍ରଥମ ସରପଞ୍ଚ ସ୍ୱର୍ଗତ ମହାଦେବ ମହାପାତ୍ରଙ୍କର ଧର୍ମପତ୍ନୀ 96 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇକରି ଆମର କେୟାର ମେଡ଼ିକାଲରେ ICUରେ ଭେଣ୍ଟିଲେଟରରେ ଅଛନ୍ତି। ତେଣୁ ତାଙ୍କର ସୁପୁତ୍ର ଯିଏକି ଆମର ଭେଦାର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର, ଏମିତିକା ଦାରୁଣ ଦୁଃଖ ସମୟରେ ବା ଆମେମାନେ ସବୁ ଆମମାନଙ୍କର ମା' ପରି ସେ ତାଙ୍କୁ ଏମିତି ଭେଣ୍ଟିଲେଟର ଛାଡ଼ିକି ଆଉ ଇଏ ମୌଜ ମଜଲିସ୍ କରିବା ପାଇଁକି ଉଚିତ ମନେ କଲୁ ନାହିଁ। ତେଣୁ ସମସ୍ତ ସଦସ୍ୟ ସଦସ୍ୟା ଏକତାନରେ ଏକମତ ହେଲେ ଯେ ଆମ ବିଳାସୁଣୀର ଅତୀତ ଗୌରବ ଫୁଟବଲ ଯେଉଁ ଖେଳ ତିନି ଦିନ ପାଇଁକି ହେଇଛି, ସେଇ ଫୁଟବଲ ଖେଳରେ ଏ ବର୍ଷର ତୃତୀୟ ବିଳାସୁଣୀ ମହୋତ୍ସବକୁ ସୀମିତ ରଖିବା। ତେଣୁ ତାପରେ ଯେଉଁ ସଭା ସମିତି ବା ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆମେ ବାତିଲ କରିବା, କେବଳ ଆମ ସାଂସ୍କୃତିକ ଜନନୀ ମାଆଙ୍କର ଏ ଅସୁସ୍ଥତାକୁ ଆଖି ଆଗରେ ରଖି ଆମେ ମହୋତ୍ସବରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଖେଳ ପାଇଁକି ଯେଉଁ ଗୋଟାକ ଥିଲା ଅତୀତରୁ ତାହା ନିଶ୍ଚୟ ହେବ, ଯେଉଁ ଯେଉଁ ତାରିଖରେ ଯେମିତି ରୂପରେ ହେଇଥିଲା ହେବ। କିନ୍ତୁ କ୍ରୀଡ଼ା ପରେ ଆମେ ଯେଉଁ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମ ମନୋରଞ୍ଜନ କାର୍ଯ୍ୟକ୍ରମ ବା ବିଭିନ୍ନ ସମ୍ବର୍ଦ୍ଧନା ଉତ୍ସବ ଏଗୁଡ଼ିକ ଆମେ ବନ୍ଦ। ନିଆଳିରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।